ମୋ ବିଆ ପୁରା ଛୋଟ ଆଉ ଫୁଲିକି ରହିଛି। ମୋ ବିଆ ପୁରା ଚିକଣ ହୋଇ ରହିଛି ଆଉ ଆଙ୍ଗୁଠିରେ ଗେହିଲେ ପୁରା ମଜା ଲାଗିବ। ଆଉ ମୋ ଦୁଧ ପୁରା ମୋଟା ମୋଟା ହୋଇ ଟାଇଟ୍ ହୋଇ ରହିଛି। ସାର ଦେଖିବାକୁ ଯେମିତି, ତାଙ୍କ ବାଣ୍ଡ ମଧ୍ୟ ସେମିତି ମୋଟା ଆଉ ଲମ୍ବା ମଧ୍ୟ। ପ୍ରଥମ ଥର ମୋ ବିଆରେ ଯେବେ ପଶିଲା, ମୁଁ ଚିଲେଇବାକୁ ଲାଗିଲି। ସାର ମତେ ଜବରଦସ୍ତ ଗାଣ୍ଡିରେ ପାଟିରେ ବିଆରେ ଦେଇଛନ୍ତି। ସାର ତାଙ୍କ ବାଣ୍ଡରେ ତେଲ ଲଗେଇ ପୁରା ଟାଇଟ୍ କରି ମତେ ଦେଇଥିଲେ। ଆଜି ମୁଁ ତମକୁ ଏହି ଘଟଣାଟି କହିବି। ସାର ମତେ ଏକୁଟିଆ ପାଇଁ କିପରି ଜବରଦସ୍ତ ଦେଇଥିଲେ, ମୁଁ ତମକୁ କହିବି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ ବାଣ୍ଡରୁ ବାହାରି ପଡିବ ବୁନ୍ଦା ବୁନ୍ଦା ରସ। ମୋ ନାଁ ଅଙ୍କିତା, ବୟସ 19 ବର୍ଷ। ମୁଁ ଦେଖିବାକୁ ବହୁତ ଗୋରା ଆଉ ଗିଆ ଖାଇ ଖାଇ ଦୁଧ କାଣ୍ଡି ବଡ ବଡ ହୋଇଯାଇଛି। ମୁଁ ସବୁବେଳେ ଗିଆଟି ଦେଖି ବିଆରେ ଆଙ୍ଗୁଠି ମାରୁଥାଏ। ମୋର ସବୁବେଳେ ଗିଆଟି କଥାରେ ଆଗରେ ମନ ଥାଏ, ଖାଲି ଭାବୁଥାଏ କିଏ ମତେ ଟିକେ ଦେଇଲେ ଭଲ ଲାଗନ୍ତା। ଏମିତି ଆମେ ଦୁଇ ଜଣ ସାଙ୍ଗ ଥିଲୁ, ବହୁତ ହିଷ୍ଟ୍ରିଆ ଥିଲୁ। ବିପି ଦେଖି ସେ ମୋ କଣା ଚାଟେ, ମୁଁ ବି ତାର କଣା ଚାଟେ, ଆଉ ଦୁହେଁ ଦୁହିଁଙ୍କ ଦୁଧ ଦଳାଦଳି ହୋଇ ମଜା କରିଥାଉ। ଆମେ ଗୋଟେ ରୁମରେ ଦୁଇ ଜଣ ରହିଥାଉ ଆଉ ଟିଉସନ ଗଲେ ମୋ ପ୍ରେମିକ ସହିତ ଚିପାଚିପି ଚଟାଚଟି ହୋଇ ଆସିଥାଏ। ଏମିତି ମୋ ପ୍ରେମିକ ସହିତ ଟିଉସନ ଘରେ କରାକରି ହେଉଥିବା ସାର ଦେଖିଦେଲେ। ଆମେ ଦୁହେଁ ସେଠାରେ ଗିଆଗେଇ ହେଉଥିଲୁ। ମୋ ପ୍ରେମିକ ମୋ ତାଙ୍କ ଦୁଇଟାକୁ ଉପରକୁ ଟେକି ମତେ ଟେବୁଲରେ ବସି ନିର୍ଦ୍ଧୁମ ଗେହି ଚାଲୁଛି, ଆଉ ସେହି ସମୟରେ ସାର ପଳେଇ ଆସିଲେ ଆଉ ଆମ ଦୁଇ ଜଣକୁ ଦେଖିଦେଲେ, ଆଉ ଆମର ଗିଆଗେଇ ସବୁ ମୋବାଇଲରେ ରେକର୍ଡ କରିଦେଇଛନ୍ତି। ସାର ମୋ ଲଙ୍ଗଳା ରୂପ ଦେଖି ପୁରା ଆକର୍ଷିତ ହୋଇଯାଇଛନ୍ତି। ତାପର ଦିନ ସାର ଟିଉସନରେ ମତେ ଅଲଗା ନଜରରେ ଅନାଉଥାନ୍ତି, ମୁଁ ବି ତାଙ୍କୁ ଲାଜରେ ମୁହଁ ଦେଖାଉ ନଥାଏ। ତାପରେ ଟିଉସନ ଛୁଟି ହେଲା ଆଉ ସବୁ ପିଲା ଘରକୁ ଗଲେ। ସାର ମତେ ଲାଷ୍ଟରେ ତାଙ୍କ ସହିତ କଥା ହେଇକି ଯିବା ପାଇଁ କହିଲେ, ତେଣୁ ମୁଁ ରହିଲି। କିଛି ସମୟ ପରେ ବହୁତ ଜୋରରେ ବର୍ଷା ଘଡଘଡି ହେଲା ଆଉ ମୁଁ ଘରକୁ ଯାଇପାରିଲି ନାହିଁ। ତାପରେ ସାର ମୋ ପାଖରେ ଆସି ବସିଲେ। ମତେ ଡର ଡର ଲାଗୁଥିଲା। ତାପରେ ସାର କହିଲେ, ଅଙ୍କିତା, ମୁଁ ତମକୁ ଗୋଟିଏ କଥା କହିବାର ଥିଲା। ମୁଁ କହିଲି, କୁହନ୍ତୁ ସାର, କଣ କହିବ ଯେ କୁହ। ସେଇଠୁ ସାର କହିଲେ, କଲି ସେ ପିଲା ସହ ଯାହା କରୁଥିଲି ମୁଁ ସବୁ ଦେଖିଦେଇଛି। ଆଉ ସାର ମତେ ଧମକାଇ କହିଲେ, ଅଙ୍କିତା, ମୁଁ ଯଦି ଏଇ ଭିଡିଓଟି ତମ ମମିଙ୍କୁ ପଠେଇ ଦେବି ତମର କଣ ହେବ ଜାଣିପାରୁଛ ତ? ସେଇଠୁ ମୁଁ କହିଲି, ପିସର, ମୁଁ ତମର ଗୋଡ ଧରୁଛି, ତମେ ଏମିତି କର ନାହିଁ, ମମି ଜାଣିଦେଲେ ମତେ ଜୀବନରୁ ମାରିଦେବ ବୋଲି କହିଲି। ଆଉ କହିଲି, ସାର, ମତେ ତମେ ଯାହା କହିବ ମୁଁ ସବୁ ମାନିବି ବୋଲି କହିଲି। ସେଇଠୁ ସାର କହିଲେ, କାଲି ତମକୁ ସେ ପିଲା ଯାହା ଯାହା କରୁଥିଲା ମୁଁ ଆଜି ତମକୁ କରିବି ବୋଲି କହିଲେ। ତାପରେ ମୁଁ କହିଲି, ସାର, ଆପଣ ବି କଣ ମତେ ଗେଇବାକୁ ଚାହୁଁଛନ୍ତି? ସେଇଠୁ ସାର କହିଲେ, ହଁ ଅଙ୍କିତା, ମୁଁ ତମକୁ ଗେଇବାକୁ ଚାହେଁ। ପୁଣି ସାର କହିଲେ, କାଲି ମୁଁ ତମ ଦୁଧ କାଣ୍ଡି ଦେଖି ଘରେ ଯାଇ ରାତିରେ ମୁଠି ମାରିଛି। ମୁଁ ତ ଗେଇବା ପାଇଁ ପୁରା ପାଗଳ, ତେଣୁ ସାରଙ୍କ କଥାରେ ପୁରା ରାଜି ହୋଇଗଲି ଆଉ ସାରଙ୍କୁ କହିଲି, ସାର, ଏବେ ତମର ଟିକେ ବାଣ୍ଡ ଦେଖାଅ, ମୁଁ ଟିକେ ଚାଟିବି ବୋଲି କହିଲି। ସାରଙ୍କ ବାଣ୍ଡ ଆଣି ମୁଁ ମୋ ମୁହଁରେ ପୁରେଇବାକୁ ଲାଗିଲି। ସାର ଉହା ଉହା ହୋଇ ମଜା ଲାଗୁଛି ବୋଲି କହୁଛନ୍ତି। ସାରଙ୍କ ବାଣ୍ଡକୁ ମୁଁ ମୁଠେଇ ଧରି ଜିଭରେ ଚାରିଆଡେ ବୁଲେଇ ବୁଲେଇ ଚାଟିଲି। ବାଣ୍ଡ ପେଳ ସବୁ ମୁଠେଇ ଚାଟିବାକୁ ଲାଗିଲି। ସାର ମୋ ଚୁଟିକୁ ଧରି ଖାଲି ଧକ୍କା ମାରୁଛନ୍ତି। ସାରଙ୍କ ବାଣ୍ଡକୁ ଚାଟି ଚାଟି ପୁରା ସଫା କରିଦେଲି। ସାର ମୋ ପ୍ୟାଣ୍ଟକୁ ଖୋଲି ଦେଲେ ଆଉ ଦୁଧ ଗାଣ୍ଡିକୁ ଚିପିଲେ। ସାର ମୋ ଦୁଧ ଅଗକୁ ଜିଭକୁ ନେଇ ମନଭରି କୁକୁର ଭଳିଆ ଚାଟି ପୁରା ଲାଳୁଆ କରିଦେଲେ ଆଉ ଦୁଧ ଭୁଣ୍ଡିକୁ ରଗଡି ଦଳି ଦେଉଥାନ୍ତି। ମୋ ଉଠ ବେକ ସବୁ କମୁଳିବାକୁ ଲାଗିଲେ। ମୁଁ ଉତ୍ତେଜିତ ହେବାକୁ ଲାଗିଲି। ମୁଁ ଆଉ ସମ୍ଭାଳି ନପାରି ସାରଙ୍କୁ କହିଲି, ସାର, ଏବେ ତୁମେ ବାଣ୍ଡକୁ ପୁରେଇ ଗେଇ ଦିଅ ବୋଲି କହିଲି। ସାରଙ୍କ ବାଣ୍ଡକୁ ମୁଁ ମୁଠେଇ ଧରି ଦୁଇ ହାତରେ ହଲେଇବାକୁ ଲାଗିଲି। ତାପରେ ମୁଁ ସାରଙ୍କୁ ମୋ ବିଆ ଦେଖେଇ ଦେଲି। ମୁଁ କୁକୁର ପୋଜିସନରେ ଆଣ୍ଠେଇ ପଡିଲି ଆଉ ସାର ମୋ ଗାଣ୍ଡି ପଟୁ ମୁହଁ ପୁରେଇ ଚାଟିବାକୁ ଲାଗିଲେ। ମତେ ବହୁତ ମଜା ଲାଗୁଥିଲା। ମୁଁ ଆଖି ମୁଜି ଓହା ଓହା ହେଉଥାଏ ଆଉ ମୁଁ ମୋ ଦୁଧକୁ ଚିପି ହେଉଥାଏ। ସାର ମୋ ଦୁଧକୁ ଦେଖି କହିଲେ, ଅଙ୍କିତା, ତମର ବହୁତ ବଢିଆ ଦୁଧ ହୋଇଛି ବୋଲି କହିଲେ। ଆଉ କହିଲେ, ତମେ ବହୁତ ଗିଆ ଖାଇଛି ବୋଲି ତମର ବୋଧେ ଏମିତି ଦୁଧ ହୋଇଛି ବୋଲି କହିଲେ। ସେଇଠୁ ମୁଁ କହିଲି, ହଁ ସାର, ମୁଁ ବହୁତ ଗିଆ ଖାଇଛି ବୋଲି ମୋର ଏପରି ଦୁଧ ହୋଇଛି। କିଛି ସମୟ ସାର ମୋ ବିଆ ଚାଟିବା ପରେ ବିଆ ମୁହଁରେ ବାଣ୍ଡ ରଖି ଧକ୍କା ମାରିବାକୁ ଲାଗିଲେ। ବାଣ୍ଡ ପୁରା ଭିତରକୁ ଆରାମସେ ପଶିଗଲା। ସାର ମୋ ଚୁଟିକୁ ଧରି ଜୋର ଜୋରରେ ଧକ୍କା ମାରି ପେଲିବାକୁ ଲାଗିଲେ। ସାର ଧକ୍କା ପରେ ଧକ୍କା ମାରୁଛନ୍ତି ଆଉ ମୋ ଦୁଧକୁ ଚିପୁଛନ୍ତି। କିଛି ସମୟ ପେଲିବା ପରେ ସାର ମତେ କହିଲେ, ଅଙ୍କିତା, ମୁଁ ତମକୁ ଏବେ ଟିକେ ମୋ ବାଣ୍ଡ ଖୁଆଇବି ବୋଲି କହିଲେ। ମୁଁ ହଁ ସାର, ଜଲ୍ଦି ମୋ ମୁହଁରେ ବାଣ୍ଡ ପୁରେଇବାକୁ କହିଲି। ସାର ମୋ ଚୁଟିକୁ ଧରି ବାଣ୍ଡକୁ ପୁରେଇ ଦେଲେ ମୁହଁରେ। ମୁଁ ଉହା ଉହା ହୋଇ ଖାଇ ଚାଲୁଥାଏ। ସାର ମୋ ଚୁଟିକୁ ଧରି ଜୋର ଜୋରରେ ଧକ୍କା ମାରୁଥିଲେ। ମୋ ପାଟିରୁ ଲାଳ ଗଡି ଗଡି ମୋ ଦେହ ଦୁଧ ପୁରା ଓଦା ହୋଇଗଲାଣି। ତାପରେ ସାର ମୋ ଉପରେ ଶୋଇ ମୋ ଦୁଧ ଚାଟୁଛନ୍ତି ଆଉ ଆଙ୍ଗୁଠିରେ ସଲସଲ କରୁଛନ୍ତି ବିଆକୁ। ସାର ପୁଣି ମୋ ଟାଙ୍କ ମେଲେଇ ବିଆକୁ ଚାଟିଲେ। ମୁଁ ସାରଙ୍କ ମୁହଁକୁ ମୋ ବିଆରେ ଚାପି ଦେଉଥାଏ। ସାର ସେମିତି ନିର୍ଘାତ ଚାଟି ଚାଟି ଖାଇ ଚାଲୁଥିଲେ। କିଛି ସମୟ ଏମିତି କରିବା ପରେ ସାର ମତେ ଟେବୁଲରେ ବସେଇ ଦେଲେ ଆଉ ତାଙ୍କ ଦୁଇଟାକୁ ଉପରକୁ ଟେକି ଦେଇ ବାଣ୍ଡକୁ ପୁରେଇ ଦେଇ ମତେ ନିର୍ଦ୍ଧୁମ ଦେଇ ଚାଲିଲେ। ମୁଁ ମରିଗଲି ମରିଗଲି ବୋଲି ଚିଲ୍ଲେଇ ଉଠୁଥିଲି। ସାର ଜୋରରେ ପେଲିବାର ବେଗ ବଢେଇବାକୁ ଲାଗିଲେ। ମୋ ଅଣ୍ଟାକୁ ଧରି ସେମିତି ଜୋରରେ ଗେଇ ଚାଲିଛନ୍ତି ଆଉ ମୋ ଦୁଧ ଦୁଇଟା ଖାଲି ଦୋହଲୁଥାଏ। ମୁଁ ମୋ ନିଜ ଦୁଧକୁ ନିଜେ ଚାଟୁଛି ଆଉ ବିଆରେ ହାତ ମାରି ସୁଆରୁଥାଏ। କିଛି ସମୟ ଏମିତି ଗେଇବା ପରେ ସାର୍ଙ୍କ ବୀର୍ଜ ବାହାରି ପଡିଲା। ସେ ଗରମ ବୀର୍ଜକୁ ବିଆରେ ଛାଡି ଦେଇ